କହନ୍ତି, କିଏ ମୂଷା? ତାଙ୍କ ଘରେ ମୂଷା ଅଛନ୍ତି, ତାଙ୍କରି ଘରେ ବିଲେଇ ଅଛନ୍ତି। ତାଙ୍କର ମୂଷା ପାଳିବେ, ତାଙ୍କର ବିଲେଇ ପାଳିବେ, ତାଙ୍କରି ଘରୁ ମୂଷା ବିଲେଇ ସବୁ ବାହାରିବେ। ସେ ଧରୁନାହାନ୍ତି। ମୂଷା ବିଲେଇ ତାଙ୍କରି ପାଖରେ ଅଛନ୍ତି, କେହି କୋଉଠି ନାହାନ୍ତି। ସରକାରୀ ଚାକିରିଆ, ସରକାରୀ କର୍ମଚାରୀ, ତାଙ୍କୁ କି ପ୍ରକାର ମୂଷା, କି ପ୍ରକାର ବିଲେଇ ଦେଇଛନ୍ତି? ତାଙ୍କର ତ ସେଇମାନେ, ଯୋଉମାନେ ସରକାର, ଆମ ସରକାରରେ କର୍ମଚାରୀ ଥିଲେ, ସେଇମାନେ ତ ତାଙ୍କ ସରକାରରେ କର୍ମଚାରୀ ଅଛନ୍ତି। କର୍ମଚାରୀ କି ସେକ୍ରେଟାରୀ କୋଉଠି ବଦଳି ନାହାନ୍ତି, ଡାଇରେକ୍ଟର କୋଉଠି ବଦଳି ନାହାନ୍ତି କି ଆଇଏଏସ୍ ଅଫିସର ବଦଳି ନାହାନ୍ତି। ସେଇ କର୍ମକର୍ତ୍ତା ସବୁଆଡେ ଅଛନ୍ତି। ସେଇମାନଙ୍କ ଭିତରୁ କିଏ ମୂଷା, କିଏ ବିଲେଇ, ସବୁ ଅଛି ତ। ଯାହା ପ୍ରତିଶ୍ରୁତି ଦେଇଥିଲେ, କଥା ଦେଇଥିଲେ ଯାହା, କୌଣସି ଗୋଟିଏ କଥାକୁ ସେ କାର୍ଯ୍ୟକାରୀ କରିନାହାନ୍ତି ଏପର୍ଯ୍ୟନ୍ତ। ଏଇଆ ବିକାଶ କରିଛନ୍ତି, ନବୀନ ପଟ୍ଟନାୟକ ତିଆରି କରିଥିବା ରାସ୍ତାରେ ତାଙ୍କ ବୋର୍ଡ ମାରିଛନ୍ତି, ନବୀନ ପଟ୍ଟନାୟକ କରିଥିବା ବିଲ୍ଡିଂରେ ରଙ୍ଗ ମାରିଛନ୍ତି, ନବୀନ ପଟ୍ଟନାୟକ କରିଥିବା ସ୍କିମକୁ ନାଁ ପରିବର୍ତ୍ତନ କରିଛନ୍ତି। କେବଳ ରଙ୍ଗ ପରିବର୍ତ୍ତନ କରିବା ଛଡା, ନାଁ ପରିବର୍ତ୍ତନ କରିବା ଛଡା ଆଉ କୌଣସି ରିପୋର୍ଟ କାର୍ଡ ତାଙ୍କର ନାହିଁ କି ଠିକ ଭାବରେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ କାମ କରିଛନ୍ତି। କହିଥିଲେ ଚାଷୀଙ୍କର କଟିନ ଛାଟିନ ହବନି। ଆଜି ବି ଆପଣ ଯାଇକି ଦେଖନ୍ତୁ, ରବି ଧାନ କଲେକ୍ସନ ଚାଲିଛି, 7 କେଜି, 8 କେଜି କଟିନ ଛାଟିନ ହଉଛି। ଚାଷୀମାନଙ୍କର ଧାନ କିଣାରେ କଟିନ ଛାଟିନ ହେଇଛି। ମହିଳାମାନଙ୍କୁ କହିଥିଲେ ଏକାଥରେ 50,000 ଲେଖା ଦବୁ, 5,000 ଲେଖା ଟଙ୍କା ଦେଇଛନ୍ତି, 50,000 ଟଙ୍କା ଦେଇନାହାନ୍ତି। ଲକ୍ଷପତି ଦିଦି ଯୋଉ କଥା କହିକି ବାହା ବାହା ନଉଛନ୍ତି, ଲକ୍ଷପତି ଦିଦି କଣ ଇଏ ତିଆରି କରିଥିଲେ? ଲକ୍ଷପତି ଦିଦି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତିଆରି କରିଥିଲେ। ନବୀନ ପଟ୍ଟନାୟକ ପ୍ରତ୍ୟେକ ମହିଳାକୁ ଘର କୋଣରୁ ଆଣି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବା, ଅର୍ଥନୈତିକ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯୋଉ ପ୍ରୟାସ କରିଥିଲେ, ସେଥିଯୋଗୁ ଆଜି ସାରା ଓଡିଶାର ଲକ୍ଷପତି ଦିଦି ସୃଷ୍ଟି ହେଇଛନ୍ତି। ନବୀନ ପଟ୍ଟନାୟକ କରିଥିବା କାର୍ଯ୍ୟକ୍ରମର ନାଁ ପରିବର୍ତ୍ତନ କରି, ତାଙ୍କର ରଙ୍ଗ ପରିବର୍ତ୍ତନ କରି ବାହା ବାହା ନଉଥିବା ସରକାରୀ ଦଳ ବିଜେପି ଦଳ କି ପ୍ରକାର ରିପୋର୍ଟ କାର୍ଡ ଉପସ୍ଥାପନ କରିବେ? କୋଉ କଥା କରିଛନ୍ତି? କହିଥିଲେ ତାଙ୍କର ସଭାପତି, ସରକାର ଆସିବାର 24 ଘଣ୍ଟା ଭିତରେ ଆମେ ଫେରେଇ ଦେବୁ, ଚିଟ୍ ଫଣ୍ଡରେ ଯୋଉମାନେ ଟଙ୍କା ଖର୍ଚ୍ଚ କରିଛନ୍ତି ତାଙ୍କ ପଇସା ଫେରେଇ ଦେବୁ, 300 ୟୁନିଟ ଆମେ ବିଜୁଳି ମାଗଣା ଦେଇଦେବୁ, ଆମେ ଦେଇଦେବୁ 3000 ଟଙ୍କା ଭତ୍ତା ଲୋକଙ୍କୁ ଦେଇଦେବୁ। କଣ କରିଛନ୍ତି? ସାଧାରଣ ଲୋକଙ୍କ ପାଇଁ କିଛି କରିନାହାନ୍ତି। ସାଧାରଣ ଲୋକ ଏବେ ଆପଣମାନେ ଯାଆନ୍ତୁ ଗାଁ ଗହଳିରେ ଦେଖିବେ, ସାଧାରଣ ଲୋକ ଗୋଟେ ସରକାର ଚାଲୁଥିଲା ଭଳି ଅନୁଭବ କରୁନାହାନ୍ତି। ଯୋଉଭଳି ଭାବରେ ନବୀନ ପଟ୍ଟନାୟକ ସରକାରରେ ସାଧାରଣ ଲୋକଙ୍କ ପାଖରେ ସରକାର ପହଞ୍ଚୁଥିଲେ ଏବଂ ସରକାରୀ ଯୋଜନା ପହଞ୍ଚୁଥିଲା, ଏପର୍ଯ୍ୟନ୍ତ କୌଣସି ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। କେବଳ ଏଇଆ ପହଞ୍ଚିଛି, ଯୋଉ ରାସ୍ତା ନବୀନ ପଟ୍ଟନାୟକ ତିଆରି କରିଥିଲେ, ଯୋଉ ବ୍ରିଜ ନବୀନ ପଟ୍ଟନାୟକ ତିଆରି କରିଥିଲେ, ଯୋଉ ବିଲ୍ଡିଂ ନବୀନ ପଟ୍ଟନାୟକ ତିଆରି କରିଥିଲେ, ଯୋଉ ବସ୍ ନବୀନ ପଟ୍ଟନାୟକ ଚଲାଉଥିଲେ, ସେଇଆକୁ ପରିବର୍ତ୍ତନ କରି, ନାଁ ପରିବର୍ତ୍ତନ କରି, ରଙ୍ଗ ପରିବର୍ତ୍ତନ କରି ରିପୋର୍ଟ କାର୍ଡ ଲେଖିଛନ୍ତି। ତାକୁ ସାଧାରଣ ଲୋକ ବୁଝି ସାରିଲେଣି। ସାଧାରଣ ଲୋକ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ମ୍ୟାଡ଼ାମ, ଆଉ ଗୋଟେ ପ୍ରସଙ୍ଗ ରହିଛି। ଆଜି ଯୋଉ ଭିଜିଲାନ୍ସ ରେଡ୍ ହଉଛି ଲଗାତାର ଭାବେ ଆରଟି ଡିପାର୍ଟମେଣ୍ଟ, ମନ୍ତ୍ରୀ ରବି ନାୟକ କହିଛନ୍ତି ଯେ ଯୋଉ ମୂଷା ରହିଛନ୍ତି, ମୂଷା ଉପାଖ୍ୟାନ ଶୁଣେଇଛନ୍ତି, ମୂଷାକୁ ବି ଧରାଯିବ, ବିଲେଇକୁ ବି ଧରାଯିବ। ଅର୍ଥାତ୍ ପୂର୍ବ ସରକାର ସମୟରେ ଯୋଉମାନେ ଖାଇଛନ୍ତି ସମସ୍ତଙ୍କୁ ଧରାଯିବ। ଧରୁନାହାନ୍ତି। କିଏ ମୂଷା? ତାଙ୍କ ଘରେ ମୂଷା ଅଛନ୍ତି, ତାଙ୍କରି ଘରେ ବିଲେଇ ଅଛନ୍ତି। ତାଙ୍କର ମୂଷା ପାଳିବେ, ତାଙ୍କର ବିଲେଇ ପାଳିବେ, ତାଙ୍କରି ଘରୁ ମୂଷା ବିଲେଇ ସବୁ ବାହାରିବେ। ସେ ଧରୁନାହାନ୍ତି। ମୂଷା ବିଲେଇ ତାଙ୍କରି ପାଖରେ ଅଛନ୍ତି, କେହି କୋଉଠି ନାହାନ୍ତି। ସରକାରୀ ଚାକିରିଆ, ସରକାରୀ କର୍ମଚାରୀ, ତାଙ୍କୁ କି ପ୍ରକାର ମୂଷା, କି ପ୍ରକାର ବିଲେଇ ଦେଇଛନ୍ତି? ତାଙ୍କର ତ ସେଇମାନେ, ଯୋଉମାନେ ସରକାର, ଆମ ସରକାରରେ କର୍ମଚାରୀ ଥିଲେ, ସେଇମାନେ ତ ତାଙ୍କ ସରକାରରେ କର୍ମଚାରୀ ଅଛନ୍ତି। କର୍ମଚାରୀ କି ସେକ୍ରେଟାରୀ କୋଉଠି ବଦଳି ନାହାନ୍ତି, ଡାଇରେକ୍ଟର କୋଉଠି ବଦଳି ନାହାନ୍ତି କି ଆଇଏଏସ୍ ଅଫିସର ବଦଳି ନାହାନ୍ତି। ସେଇ କର୍ମକର୍ତ୍ତା ସବୁଆଡେ ଅଛନ୍ତି। ସେଇମାନଙ୍କ ଭିତରୁ କିଏ ମୂଷା, କିଏ ବିଲେଇ, ସବୁ ଅଛି ତ।